Go. ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍। ତେବେ ରାଜ୍ୟରେ ରବିବାର ଠାରୁ କମିବ ଶୀତ 2ରୁ 4 ଡିଗ୍ରୀ ବଢ଼ିପାରେ ପାରଦ 10 ଜିଲ୍ଲାକୁ କୁହୁଡ଼ି ନେଇ ହାଇ ଆଲର୍ଟ। ଜାଣିବା ଡିଟେଲ୍ସ ଇନଫର୍ମେସନ୍ କେଉଁ ସବୁ ଜିଲ୍ଲା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ରାଜ୍ୟରେ ରବିବାରଠାରୁ ଶୀତ କମିପାରେ, ପାରଦ 2ରୁ 4 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତର ପ୍ରକୋପ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଗୁରୁବାର ଉଦୟଗିରିରେ ରାତିର ତାପମାତ୍ରା 5.4 ଡିଗ୍ରୀ ରହିଥିଲା। ଫୁଲବାଣୀରେ 7.5, ରାଉରକେଲାରେ 7.9, ଦାରିଙ୍ଗବାଡ଼ିରେ 9, ସୁନ୍ଦରଗଡ଼ରେ 9.1, ଅନୁଗୁଳ ଓ କେନ୍ଦୁଝରରେ 9.6, ଭବାନୀପାଟଣା ଓ ବଲାଙ୍ଗୀରରେ ପାରଦ 10 ଡିଗ୍ରୀ ରହିଥିଲା। ତେବେ ଶନିବାର ଫୁଲବାଣୀରେ ରାତିର ତାପମାତ୍ରା 8 ଡିଗ୍ରୀ ଓ ରାଉରକେଲାରେ 9 ଡିଗ୍ରୀ ରହିବ ବୋଲି ଆକଳନ କରାଯାଇଛି। ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 15 ଡିଗ୍ରୀ ବା ଏହାଠାରୁ ଅଧିକ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ରବିବାର ମଧ୍ୟ ଅଧିକାଂଶ ସ୍ଥାନରେ ରାତିର ତାପମାତ୍ରା 14ରୁ 15 ଡିଗ୍ରୀ ରହିବ। ରବିବାର ଝାରସୁଗୁଡ଼ା, କେନ୍ଦୁଝର, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଓ ପୁରୀରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ିର ଦୃଶ୍ୟମାନ ହୋଇପାରେ। ଏପଟେ ଜାଡ଼ରେ ଥରୁଛି ସାରା ଓଡ଼ିଶା। 4.8 ଡିଗ୍ରୀ ଛୁଇଁଲା ରାତିର ତାପମାତ୍ରା। ଉଦୟଗିରି ସବୁଠାରୁ ଥଣ୍ଡା। ତେବେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ଶୀତ ଲହରୀ ଜାରି ରହିଛି। ଏଭଳି ଶୀତ ଆହୁରି 24 ଘଣ୍ଟା ଯାଏଁ ଲାଗି ରହିବ ବୋଲି କୁହାଯାଇଛି। ଏହାପରେ ତାପମାତ୍ରାରେ କିଛି ପରିମାଣରେ ବୃଦ୍ଧି ଘଟୁବା ହେତୁ ଶୀତର ପ୍ରଭାବ ସାମାନ୍ୟ କମିପାରେ ବୋଲି ଅନୁମାନ କରାଯାଉଛି। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ଅସହ୍ୟ ଶୀତ ଅନୁଭୂତ ହେବା ସହିତ 7 ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଠାରୁ କମ୍ ରେକର୍ଡ କରାଯାଇଛି। ପାରଦ ତଳମୁହାଁ ହେବା ଯୋଗୁଁ ଥଣ୍ଡା ଅନୁଭୂତ ହେଉଛି। ଉଦୟଗିରିରେ 4.8 ଡିଗ୍ରୀ ରାତିର ତାପମାତ୍ରା ରେକର୍ଡ କରାଯାଇଛି। ଏହା ସହିତ ଉଦୟଗିରି ସବୁଠାରୁ ଥଣ୍ଡା ସହର ପାଲଟିଛି।